ଏବେ ଆସିଥିଲି ମୁଁ ମୋ ଭାଇ ସହିତ ବୁଲିବା ପାଇଁ ପୁଣି ବାଲେଶ୍ୱରରେ। ତ ଏବେ ମୁଁ ଅଛି ଆଉ ଭିଡ଼ିଓ ବନାଉଛି ଗାଁରୁ ସହରକୁ ଆସିଛି ବୁଲିବା ପାଇଁ ଦୁର୍ଗା ପୂଜା ସମୟରେ ଆପଣ ଦେଖୁଥିବେ। ଏବଂ ଦେଖନ୍ତୁ ଏଠି ସାମ୍ନାକୁ ଯିବି ପୁଣି ଆପଣମାନଙ୍କୁ ଦେଖିବି। ମୁଁ ମାଇକ୍ଟା ଆଣିନି, ଯଦି ମୋ ଭଏସ୍ ଆପଣଙ୍କୁ ଶୁଭାଯାଉଥିବ ମୋତେ କ୍ଷମା କରିବେ, ଠିକ୍ ଅଛି। ନ୍ୟୁ ଚ୍ୟାନେଲ୍ ଆପଣ ସପୋର୍ଟ ଦିଅନ୍ତୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି କିପରି ଆପଣଙ୍କୁ ମନୋରଞ୍ଜନ ଆଳୁ ଚପ୍ ଭିଡ଼ିଓ ନେଇଛୁ। ତ ଆଗକୁ ଏବେ ଖାଇସାରିଲା ପରେ ମୁଁ ଯିବି ଆହୁରି ଭିଡ଼ିଓ ଆପଣଙ୍କୁ ଦେଖାଇବି। ତ ଏବେ ଆମେ ବାହାରିଲେ ପକୁଡ଼ି ଖାଇସାରିଲେ, ପକୁଡ଼ି ଆଳୁ ଚପ୍ ଖାଇଲେ ଆମେ ଯାଉଛୁ। ଦେଖନ୍ତୁ ସଜା ହେଇଛି, ସୁନ୍ଦର ଲାଇଟ୍ ସାଇଡ଼୍ ପାଖରେ ଆଗରେ ତ ପାଣି ଯେ ଜମିଛି ଭାଇ କୁହନ୍ତି କାଜୁ ଝିଅ ବର୍ଷାର କାଜୁ ପାଣି ଜମିଛି ଭାଇରେ ପୁରା ଭିଜିଗଲୁ ମୋ ସାନ ଭାଇ ଆଉ ମୁଁ। ଏ ଟେଣ୍ଟ ଆମର ଦୁର୍ଗା ପୂଜାର ଦେଖନ୍ତୁ କେତେ ସୁନ୍ଦର ପୁରା ସଜା ହେଇଛି, ମଜା ଆସିବ ପୁରା ଦେଖିବା ପାଇଁ ମଧ୍ୟ। ଆପଣ ଆସିବେ ଯଦି ବାଲେଶ୍ୱରରୁ ଆପଣ ଦେଖିଥିବେ ନିହାତି ଜଳେଶ୍ୱରରୁ ଆସିବ ଇଏ ବୋଲି ଜଳେଶ୍ୱରରୁ କୋଉଠି ଗଲି ତ ଏବେ କିଛି କହିବି ନାହିଁ କେତେ ପର୍ଯ୍ୟନ୍ତ ଷ୍ଟେସନ ପାଖରେ ସେଇଠି ତ ସର୍ଟ ଭିଡ଼ିଓ ଦେଖିଛି।